ବିଜେଡି ସରକାରରେ ଥିବାବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଲୋକସେବା ଭବନ ମନାଥିଲା। ଏବେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମହିଳା ସାମ୍ବାଦିକଙ୍କ ଉପରକୁ ବିଜେଡି ନେତା କୁକୁର ଛାଡ଼ିଥିବା ଅଭିଯୋଗ ହୋଇଛି। ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ। ଘଟଣା ନେଇ କ୍ୟାପିଟାଲ ଥାନାରେ ଏତଲା ପରେ ରଘୁନନ୍ଦନଙ୍କ ଘରେ ପହଞ୍ଚିଥିଲା ପୋଲିସ। ସେପଟେ ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସାମ୍ବାଦିକ। ତେବେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଚୁପ୍ କରାଇବାକୁ ଉଦ୍ୟମ ହେଉଛି? ରଘୁନନ୍ଦନଙ୍କ ଉପରେ ଆକ୍ସନ କେବେ? ବିଜେଡି ସରକାରରେ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଥିଲେ ରଘୁନନ୍ଦନ ଦାସ। ସାମ୍ବାଦିକ ସୁରକ୍ଷା ପାଇଁ ତାଙ୍କ ପାଖରେ ଦାବି କରୁଥିଲା ସାମ୍ବାଦିକ ସଂଘ। ଏବେ ସେହି ରଘୁନନ୍ଦନଙ୍କ ନାଁରେ ସାମ୍ବାଦିକାଙ୍କୁ ଆକ୍ରମଣ ଅଭିଯୋଗ ହୋଇଛି। ଏଭଳି ଲଜ୍ଜାଜନକ ଓ ନିନ୍ଦନୀୟ ଘଟଣାରେ ଭୁଲ ମାଗିବା ଦୂରେ ଥାଉ, ନିଜକୁ ଠିକ୍ ଦର୍ଶାଇବାକୁ ଉଦ୍ୟମ କରିଛନ୍ତି ରଘୁନନ୍ଦନ। ଏହାକୁ ନେଇ ତାଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ସାମ୍ବାଦିକ। ପୂର୍ବତନ ମନ୍ତ୍ରୀ ଭାବେ କ୍ୱାର୍ଟର୍ସ ପାଇଥିବା ରଘୁନନ୍ଦନ ସାମ୍ବାଦିକଙ୍କ ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ସଚେତନତା ରହିବା କଥା। କେମିତି କୁକୁର ଛାଡ଼ିବା ଭଳି ଅମାନବୀୟ ନିର୍ଦ୍ଦେଶ ଦେଲେ? କେମିତି ଜଣେ ସାମ୍ବାଦିକାଙ୍କୁ ଆକ୍ରମଣ କରିବାକୁ ପଛାଇଲେ ନାହିଁ? ରଘୁନନ୍ଦନ ଦାସ ସିଏ ମଧ୍ୟ କିଛି ଦିନ ଆମର ମନ୍ତ୍ରୀ ଥିଲେ, ଆମ ବିଭାଗର ମନ୍ତ୍ରୀ ଥିଲେ। ଯିଏ ଏଇ ବିଭାଗର ମନ୍ତ୍ରୀ ଥିଲା ତାର ସାମ୍ବାଦିକମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ସାମାନ୍ୟ ସଚେତନତା ଥିବା କଥା। ଆମେ ସେତେବେଳେ ଯେତେବେଳେ ତାଙ୍କୁ ମଧ୍ୟ ଆମେ କହିଛେ ସାମ୍ବାଦିକ ସୁରକ୍ଷା ବହୁତ କଥା ହେଇଛେ, ସେ ଜାଣିଛନ୍ତି ଗୋଟେ ସାମ୍ବାଦିକର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ। ତା ସତ୍ତ୍ୱେ ତାଙ୍କ ଘରେ ଘଟଣା ଘଟିଲା, ଯଦିଓ ସେ ବର୍ତ୍ତମାନ ବିଧାୟକ ନାହାନ୍ତି କି ମନ୍ତ୍ରୀ ନାହାନ୍ତି, ଗୋଟେ ଏଇଟାକୁ ଆଠୁ ଭଳି ଲଜ୍ଜାଜନକ କଥା କ'ଣ ହେଇପାରେ? ପୂର୍ବତନ ମନ୍ତ୍ରୀଙ୍କର ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଏଭଳି ଅଭଦ୍ରଚିତ ବ୍ୟବହାର ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ସାରା ରାଜ୍ୟ ଆଜି ଘଟଣା ଦେଖିଛି ମର୍ମାହତ, ଏବଂ ସେ ମହିଳା ସାମ୍ବାଦିକ ଜଣକ ରଘୁନନ୍ଦନ ଦାସଙ୍କର ଝିଅ ବୟସର ହେଲେ, ଏବଂ ଯାହା ଘଟଣାରୁ ଜଣାପଡ଼ୁଛି ମହିଳା ସାମ୍ବାଦିକ କେବଳ ତାଙ୍କ କର୍ତ୍ତବ୍ୟ ସେଠି ସମ୍ପାଦନ କରିବା ପାଇଁ ହିଁ ଯାଇଥିଲେ। ତାଙ୍କର ରଘୁନନ୍ଦନ ଦାସଙ୍କ ସହିତ କିଛି ସମ୍ପର୍କ ନଥିଲା କି ତାଙ୍କ ଘର ସହିତ କିଛି ସମ୍ପର୍କ ନଥିଲା। କାହିଁକି ଚୁପ୍ ନୂଆ ସରକାର? ବିଜେଡି ସରକାର ଉପରେ ସାମ୍ବାଦିକଙ୍କ କଣ୍ଠରୋଧକୁ ନେଇ ଅଭିଯୋଗ ଲାଗୁଥିଲା। ଲୋକସେବା ଭବନକୁ ସାମ୍ବାଦିକଙ୍କୁ ଯିବାକୁ ଅନୁମତି ମିଳିନଥିଲା, ଏପରିକି ନିରପେକ୍ଷ ଖବର ପରିବେଷଣକୁ ବି ନେଇ ଅଦେଖା ଅଙ୍କୁଶ ଲାଗିଥିବା ବି କୁହାଯାଉଥିଲା। ରାଜ୍ୟରେ ସରକାର ବଦଳିବା ସହ ସାମ୍ବାଦିକଙ୍କ ସୁରକ୍ଷା ନେଇ ନୂଆ ସରକାର ଅଧିକ ଦାୟିତ୍ୱବାନ ହେବେ ବୋଲି ଆଶା କରାଯାଉଥିଲା। ହେଲେ ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିବା ଘଟଣାକୁ ଦୁଇ ଦିନ ବିତିଥିଲେ ବି ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହାକୁ ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକ। ଏଥିସହ ରଘୁନନ୍ଦନଙ୍କ ବିରୋଧରେ କଡ଼ା ଆକ୍ସନ ନେବାକୁ ଦାବି ମଧ୍ୟ କରିଛନ୍ତି। ଖୋଦ ରାଜଧାନୀରେ ଜଣେ ମହିଳା ସାମ୍ବାଦିକାଙ୍କୁ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ରାଜ୍ୟର ଜଣେ ବରିଷ୍ଠ ନେତା ଏଥିରେ ସମ୍ପୃକ୍ତ, ଏଇଟା ହେଉଛି ଲଜ୍ଜାର ବିଷୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ସାରା ରାଜ୍ୟରେ ସାମ୍ବାଦିକମାନଙ୍କୁ ଏଇଟା ମର୍ମାହତ କରିଛି, କ୍ଷୁବ୍ଧ କରିଛି, ଏବଂ ଜଣେ ମହିଳା ସାମ୍ବାଦିକ ଯେଉଁ ସାମ୍ବାଦିକ ସୁରକ୍ଷା ପାଇଁ ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି କରିଆସିଛୁ, ଏବଂ ଯେଉଁ ଯାହାଙ୍କ ଘରେ ଘଟଣା ଘଟିଲା ସେ ହେଉଛନ୍ତି ରାଜ୍ୟର ପୂର୍ବତନ ସୂଚନା ଲୋକସମ୍ପର୍କ ମନ୍ତ୍ରୀ। ଆଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା ବୋଧେ ଆଉ କିଛି ନଥାଇପାରେ। ପୋଲିସ ଯାହା କରିଛି ସେଥିରେ ମଧ୍ୟ ତା ପର୍ଯ୍ୟାପ୍ତ ନୁହେଁ। ଆମେ ଡିମାଣ୍ଡ କରୁଛୁ ଯେ ଇମିଡିଏଟ୍ ଯେଉଁ ଆକ୍ସନ ହେବା କଥା ପୋଲିସ ତାର ଆକ୍ସନ ଠିକ୍ ଭାବରେ କରୁନାହିଁ। ସରକାର ମଧ୍ୟ ଯେଉଁଭଳି ଭାବରେ ନୂଆ ସରକାର ଆସିଛନ୍ତି, ଆମେ ପୂର୍ବ ସରକାରରେ ଯେଉଁ ପ୍ରକାର ହାରାସ ହେଇଥିଲୁ ନୂଆ ସରକାର ମଧ୍ୟ ଆମେ ସେଇ କଥା ଦେଖୁଛୁ। ନୂଆ ସରକାର ମଧ୍ୟ ସେଇ ତତ୍ପରତା କିଛି ଦେଖିବାକୁ ମିଳୁନି ଯେ ଜଣେ ମହିଳା ସାମ୍ବାଦିକଙ୍କୁ ଖୋଦ ରାଜଧାନୀରେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା, ତାକୁ ମଧ୍ୟ ସରକାର ଯେଉଁଭଳି ପ୍ରମ୍ପ୍ଟିଲେ ମୁଖ୍ୟମନ୍ତ୍ରୀଙ୍କ ହାତରେ ସୂଚନା ଲୋକସମ୍ପର୍କ ବିଭାଗ ଦାୟିତ୍ୱ ଅଛି। ପୁରା ଘଟଣାକ୍ରମ କ'ଣ? ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଘରଭଙ୍ଗା ଘଟଣାର କଭରେଜ କରିବାକୁ ଯାଇଥିଲେ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲର ମହିଳା ସାମ୍ବାଦିକ। ପ୍ରଣବଙ୍କ ପାଖ କ୍ୱାର୍ଟର୍ସ ବା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସରକାରୀ ବାସଭବନ ପରିସରକୁ ଯାଇଥିଲେ। ତେବେ ସାମ୍ବାଦିକା ଓ କ୍ୟାମେରାମ୍ୟାନ୍ଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ରଘୁନନ୍ଦନ, ଏପରିକି କୁକୁର ଛାଡ଼ିବାକୁ ନିଜ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଏପରିକି ସାମ୍ବାଦିକାଙ୍କୁ କୁକୁର ଲଗାଇ ଆକ୍ରମଣ ଧମକ ଦେଇଥିବା କଥାକୁ ବି ମାନିଛନ୍ତି ରଘୁନନ୍ଦନ। କ'ଣ କହିଲେ ରଘୁନନ୍ଦନ? ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ପରି ଅମାନବୀୟ ଘଟଣାକୁ ନେଇ ସବୁଠି ସମାଲୋଚନା ହେବା ପରେ ମୁହଁ ଖୋଲିଥିଲେ ରଘୁନନ୍ଦନ। ହେଲେ ଦୋଷ ମାନିବା ବଦଳରେ ଓଲଟା ସାମ୍ବାଦିକାଙ୍କୁ ଦୋଷୀ କହିଥିଲେ। ବାରଣ ସତ୍ତ୍ୱେ ତାଙ୍କୁ ଓ ତାଙ୍କ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। କୁକୁର ଛାଡ଼ିବାକୁ କହିଛନ୍ତି ହେଲେ ଛାଡ଼ି ନାହାନ୍ତି ବୋଲି କହିଛନ୍ତି ରଘୁନନ୍ଦନ।
ସାମ୍ବାଦିକା ଜଣକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନର ଫୁଟେଜ୍ ନେବାକୁ ରଘୁନନ୍ଦନଙ୍କ କ୍ୱାର୍ଟର୍ସ ପରିସରକୁ ଯାଇଥିଲେ। ନା ସେ ରଘୁନନ୍ଦନଙ୍କ ବିରୋଧରେ ଖବର କରୁଥିଲେ, ନା ତାଙ୍କୁ ଅକଳରେ ପକାଇବାକୁ ନେଇ କିଛି କଭରେଜ୍ କରୁଥିଲେ। ତେବେ କାହିଁକି ଏତେ ପ୍ରତିକ୍ରିୟାଶୀଳ ହୋଇ ଉଠିଥିଲେ ରଘୁନନ୍ଦନ? କୌଣସି ବ୍ୟକ୍ତିଙ୍କ ଉପରେ କୁକୁର ଛାଡ଼ିବାକୁ କହିବା ଏକ ଅମାନବୀୟ ଘଟଣା ନୁହେଁ କି? ସଭ୍ୟ ସମାଜରେ ବି ଏହା ନିହାତି ନିନ୍ଦନୀୟ ଘଟଣା ହୋଇଥିବା ବେଳେ କେମିତି ଜଣେ ପୂର୍ବତନ ମନ୍ତ୍ରୀ ହୋଇ ଏହା କରିବାକୁ ପଛାଇଲେ ନାହିଁ ରଘୁନନ୍ଦନ? ଘଟଣାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।